ହ୍ୟାଲୋ ସାଙ୍ଗମାନେ ନମସ୍କାର। ସୁଭଦ୍ରା ପୋର୍ଟାଲଟି କୁଆଡ଼େ ଗଲା? ଆପଣମାନେ ଯଦି ଏଠି ଗୁଗଲରେ ସର୍ଚ୍ଚ କରିବେ ସୁଭଦ୍ରା ପୋର୍ଟାଲ, ତାହେଲେ ଏଠି ଆପଣମାନଙ୍କୁ ସେ ଲିଙ୍କଟା ସେ ୱେବସାଇଟଟା ଆସିବ ନାହିଁ, ସେ ପୋର୍ଟାଲଟା ଆସିବ ନାହିଁ। ସେ ପୋର୍ଟାଲକୁ ଯାଇକି କେମିତି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ସେ ପୋର୍ଟାଲକୁ ଯାଇକି ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଆପ୍ରୁଭ୍ ହେଇଛି କି ପେଣ୍ଡିଂ ହେଇଛି କ'ଣ ହେଇଛି, ସେହା ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କେମିତି କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆପଣମାନେ କ'ଣ କରନ୍ତୁ, ଏଠି ଗୁଗଲରେ ଯାଇକି ଆପଣମାନେ ଓଡ଼ିଶା ସର୍ଚ୍ଚ କରନ୍ତୁ। ଓଡ଼ିଶା ଯେମିତି ଆପଣମାନେ ସର୍ଚ୍ଚ କରିବେ, ତାପରେ ଏଠି ଆପଣମାନେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଠି ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ସୁଭଦ୍ରା ପୋର୍ଟାଲଟା। ଏଠି ଆପଣମାନେ ଏଟାକୁ ବୋଲ୍ଡ ଚିହ୍ନରେ ଟିକ୍ କରିକି ତାପରେ ଏଠି ଆପଣମାନଙ୍କୁ ମିଳିଯିବ ସୁଭଦ୍ରା ପୋର୍ଟାଲଟା। ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠିରୁ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଆପଣମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆବେଦନ ସ୍ଥିତିରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି ଇତ୍ୟାଦି ତାଲିକାରେ କ୍ଲିକ୍ କରନ୍ତୁ। ଆପଣମାନେ ଏଠିରୁ ଏମିତି କ'ଣ କରିପାରିବେ, ସେ ଷ୍ଟାଟସ୍ଟାକୁ ଚେକ୍ କରିପାରିବେ।